ଆପଣମାନେ ଦେଖୁଥିବେ ଗତକାଲି ଆମର ରାଜ୍ୟ ସଭାପତିଙ୍କ ଉପରେ ଯେଉଁଭଳି ଭାବରେ ମରଣାତ୍ମକ ଆକ୍ରମଣ କରାଗଲା, ଆମେ ତାର ଘୋର ନିନ୍ଦା କରୁଛୁ ଓ ଏଇ ବାବଦରେ ଆମେ ନିର୍ବାଚନ କମିଶନରଙ୍କୁ ପୂର୍ବରୁ ତିନି ତିନିଟି ଥର ଲେଖିକି ଦେଲେ ମଧ୍ୟ ନିର୍ବାଚନ କମିଶନର ହାତ ବାରିଶ ହୋଇ ବିଜେଡ଼ି ସରକାରଙ୍କର ଏଭଳି ଭାବରେ କୌଣସି ଷ୍ଟେପ୍ ନେଇନଥିଲେ। ସେଠି ଆଇଏସିଙ୍କର ଜଣାନ୍ତରେ ଏସବୁ ଜିନିଷ କରାଗଲା, ଆଜି ପର୍ଯ୍ୟନ୍ତ ସେଠି ମନ୍ତ୍ରୀଙ୍କ ପୁଅ ଥାଇକି ଯେଉଁ ଜିନିଷ ହେଲା, କିନ୍ତୁ ଯେଉଁମାନେ ନିର୍ଦ୍ଦୋଷ ସେମାନଙ୍କୁ ଆରେଷ୍ଟ କରିକି ଗୋଟେ ଆରେଷ୍ଟ କରିଛନ୍ତି ବୋଲି ଦେଖାଗଲା, ତାର ଆମେ ଘୋର ପ୍ରତିବାଦ କରୁଛୁ। ନିଶ୍ଚିତ ଭାବରେ ଆମେ ନିର୍ବାଚନ କମିଶନରଙ୍କୁ ଅନୁରୋଧ କରିବୁ, ଯେଉଁଭଳି ଭାବରେ ଗତକାଲିଠୁ ନିର୍ବାଚନର ହିଂସା ଷ୍ଟାର୍ଟ ହୋଇଛି, ଆସନ୍ତାକାଲି ଇଲେକ୍ସନ୍ ପାଇଁ ସେଠି ପାରାମିଲିଟ୍ରି ଫୋର୍ସର ଡିପ୍ଲୋମେଣ୍ଟ କରାଯାଉ, ସବୁ ବୁଥ୍ରେ କ୍ୟାମେରା ଲଗାଯାଉ, ଯେଉଁଭଳି ଭାବରେ ଠିକ୍ ନିର୍ବାଚନ ହୋଇପାରିବ। ଆପଣ ଦେଖିଥିବେ ଗତକାଲି ବିଜେଡ଼ି ବିଜେପି ଉପରେ ବି ନିଜ ନିଜ ଭିତରେ ଯେଉଁ ବୋମା ମାଡ଼ କରିଛନ୍ତି, ପବ୍ଲିକ ଏମାନେ ଡରେଇକରି ଭୋଟ ନେବାକୁ ଚେଷ୍ଟା କରୁଛନ୍ତି, ନିଜ ନିଜର କଂଗ୍ରେସର ଯେଉଁ ଲୋକପ୍ରିୟତା ବଢ଼ୁଛି ସେଇ ଯୋଗୁଁ ସେ ଗତକାଲି ତାଙ୍କ ହାରିବା ଡରରେ ବିଜେଡ଼ି ସରକାର ମଧ୍ୟ ଏହିସବୁ କାର୍ଯ୍ୟକଳାପ ତାଙ୍କ ନିର୍ବାଚନ ମଣ୍ଡଳୀରେ କରୁଛନ୍ତି।